ଯେତେବେଳେ ପ୍ରଭୁ ଶ୍ରୀରାମଙ୍କର ମର୍ତ୍ତ୍ୟଲୋକ ଛାଡ଼ିବାର ସମୟ ହେଲା ସେତେବେଳେ ଯମରାଜ ଅଯୋଧ୍ୟାରେ ପ୍ରବେଶ କରିବାକୁ ଡରୁଥିଲେ, କାରଣ ଯେଉଁଠି ହନୁମାନ ଜଗି ରହିଥାନ୍ତି ସେଠାକୁ ଆସିବା ଯମରାଜଙ୍କ ପାଇଁ ଅସମ୍ଭବ ଥିଲା। ପ୍ରଭୁ ଶ୍ରୀରାମ ଏହା ବୁଝି ଏକ ଉପାୟ ପାଞ୍ଚିଲେ। ସେ ନିଜ ଅଙ୍ଗୁଠିଟିକୁ ଚଟାଣର ଏକ ଫାଟ ଭିତରକୁ ପକାଇଦେଲେ ଏବଂ ହନୁମାନଙ୍କୁ ତାହା ଖୋଜି ଆଣିବାକୁ କହିଲେ। ହନୁମାନ ଅତି କ୍ଷୁଦ୍ର ରୂପ ଧାରଣ କରି ସେହି ଫାଟ ଦେଇ ସିଧା ନାଗଲୋକରେ ପହଞ୍ଚିଲେ। ସେଠାରେ ନାଗରାଜ ବାସୁକି ତାଙ୍କୁ ଅଙ୍ଗୁଠିର ଏକ ବିଶାଳ ପାହାଡ଼ ଦେଖାଇଲେ। ହନୁମାନ ଆଶ୍ଚର୍ଯ୍ୟ ହୋଇଯିବାରୁ ବାସୁକି କହିଲେ, ହେ ହନୁମାନ, ପ୍ରତି କଳ୍ପରେ ଯେତେବେଳେ ପ୍ରଭୁ ରାମ ଅବତାର ନିଅନ୍ତି ସେତେବେଳେ ସେ ଏହିପରି ଏକ ଲୀଳା କରନ୍ତି। ଏହି ଅଙ୍ଗୁଠି ଗଦା ପ୍ରମାଣ ଦେଉଛି ଯେ ସମୟର ଚକ୍ର ସଦା ଗତିଶୀଳ ଏବଂ ପ୍ରଭୁଙ୍କ ବିଦାୟ ନେବାର ସମୟ ଆସିଯାଇଛି। ଏହା ଶୁଣି ହନୁମାନ ବୁଝିଗଲେ ଯେ ଏହା ପ୍ରଭୁଙ୍କର ଏକ ସଂକେତ। ଏହାପରେ ପ୍ରଭୁ ଶ୍ରୀରାମଙ୍କର ଏହି ଲୋକରୁ ବିଦାୟ ନେବା ପାଇଁ ବାଟ ଫିଟିଗଲା। ଯଦି ଆପଣ ମଧ୍ୟ ହନୁମାନଙ୍କର ଜଣେ ସଚ୍ଚା ଭକ୍ତ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖି ଚ୍ୟାନେଲକୁ